ଜୟ ଜଗନ୍ନାଥ। ହାପି ଉତ୍କଳ ଦିବସ। ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ପ୍ରତିବର୍ଷ 1 ତାରିଖ ଦିନ ଆମେ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଉଛେ। 1936 ମସିହାରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ବୋଲି ସଂଗଠନ ହେଇଥିଲା, ଯେତେବେଳେ କି ଆମ ରୁ ଆମ ରାଜ୍ୟଟା ଅଲଗା ହୋଇଥିଲା। ଆମ ଭାଷାକୁ ଆମେ ମତଲବ ସ୍ୱତନ୍ତ୍ର ଭାଷା, ଆମର ସଂସ୍କୃତିକୁ ଆମେ ନିଜର ସଂସ୍କୃତି ବୋଲି ସେତେବେଳେ ଆମେ ଜାଣିପାରୁଥିଲେ। କୁହାଯାଏ କି ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଆଉ ଭାଷା ହିଁ ଆମର ପରିଚୟ, ଆମ ସାହିତ୍ୟ ହିଁ ଆମ ସମଳ ସମ୍ବଳ। ସମଗ୍ର ଭାରତବର୍ଷରେ ଆମର ଗୋଟିଏ ବୋଲି ରାଜ୍ୟ ଯୋଉଟାକି ନିଜର ଭାଷା ଭିତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେତେବେଳେ 19ବିଂଶ ଶତାବ୍ଦୀରେ ଯେତେବେଳେ ଆମ ରାଜ୍ୟ ନଅଙ୍କ ଦୁର୍ଭିକ୍ଷରେ ପଡ଼ିଥିଲା, ସେତେବେଳେ ଆମର କିଛି ବୀରପୁତ୍ର ମାନେ ଆମର ପରିଚୟକୁ ସମସ୍ତଙ୍କ ଆଗକୁ, ମତଲବ ଆମ ପରିଚୟକୁ ଆମ ନିଜ ପରିଚୟ ବୋଲି ମତଲବ ସମସ୍ତଙ୍କ ଆଗରେ ପରିଚୟ, ସେମାନେ ବହୁତ କଷ୍ଟ କରିଥିଲେ। ଯେମିତିକି ଆମର ମଧୁସୂଦନ ଦାସ, ଗଙ୍ଗାଧର ମେହେର, ଏଇମାନେ ସବୁ ତାଙ୍କ କଲମ ମୁନରେ ଏମିତି କିଛି ପତ୍ରିକା ଲେଖିଥିଲେ କି ଯୋଉଟାକି ଆମ ଓଡ଼ିଶାକୁ ସମସ୍ତେ ଆମ ନିଜର ନିଜ ଭିତ୍ତିକ ଆମ ରାଜ୍ୟ ବୋଲି ଆମେ ନିଜେ କହିପାରିବା, ଆଉ ଆମ ଓଡ଼ିଶାକୁ ସମସ୍ତେ ଚିହ୍ନିଛନ୍ତି। କୁହନ୍ତିନି, ଉତ୍କଳ ମାଟିର ମୁଁ ଅଟେ ସନ୍ତାନ। ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ ବନ୍ଦେ। ଉଚ୍ଚ ନୀଚ ବୋଲି କରାଉନୁ ଆମ ସଂସ୍କୃତିରେ। ଆମ ରାଜ୍ୟରେ, ଆମର ରାଜ୍ୟ ହେଉଛି ମନ୍ଦିର ମାଳିନ ରାଜ୍ୟଟା। ଯେମିତିକି ଆମର ଜଗନ୍ନାଥ ମନ୍ଦିର ପୁରୀ, ଲିଙ୍ଗରାଜ ମନ୍ଦିର, ବିରଜା ମନ୍ଦିର, ବହୁତ କିଛି ମନ୍ଦିର ଅଛି ଯୋଉଟାକି ଆମକୁ ପରିଚୟ ଦେଇଛି ଆମେ ଓଡ଼ିଆ ବୋଲି, ଆମ ସଂସ୍କୃତି ବୋଲି। ଆମ ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ପାଇଁ ହେଲେ ଆମକୁ ଆମ ୟୁଥ୍ ମାନଙ୍କୁ ସଠିକ୍ ବାଟରେ ଚାଲିବାକୁ ପଡ଼ିବ। ଆଉ ସେତେବେଳେ ଯୋଉ କହନ୍ତିନି, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଏମିତି ବହୁତ କିଛି ଲୋକ ଥିଲେ ଯୋଉମାନଙ୍କ କଲମ ମୁନରୁ କିଛିଟା ପତ୍ରିକା ମାନେ ଯୋଗୁଁ ଆମେ କିଛି ପତ୍ରିକା ଲେଖିଥିଲେ, ଯୋଉଟାକି ଆମକୁ ପରିଚୟ ଦେଇଥିଲା। ସେ ପତ୍ରିକା ତା ଭିତରୁ ଗୋଟେ ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ଏମିତି ଏକ ପତ୍ରିକା ନା, ଯୋଉ ପତ୍ରିକାରେ ଆମେ ଆମର ପରିଚୟକୁ ସୃଷ୍ଟି କରିପାରିଥିଲେ। ତ ସେଥିପାଇଁ ହାପି ଉତ୍କଳ ଦିବସ। ଜୟ ଜଗନ୍ନାଥ। ରହିଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ସେୟାର, କମେଣ୍ଟ, ଲାଇକ୍ କରିବେ।